नमो महावदन्नाय कृष्णप्रेम प्रदायते कृष्णाय कृष्णचैतन्य क्रिष्ना नम्न गौरति सेन्नमः जय श्रीकृष्णचैतन्य प्रभो नित्यानन्द श्रिवद्वैतगदाध शिवासादिगौरभक्तवृन्द हरे कृष्णा हरे कृष्ण कृष्ण कृष्णा हरे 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 राम हरे राम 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 हरे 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 कृष्णा हरे कृष्णा कृष्ण कृष्णा हरे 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 राम हरे राम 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 हरे हरे हरे

आज एठारे आम्ही समस्ते भगवान कथा श्रवण करत्रितचे विशेष भारत आम्ही नुवापडा इस्कन केंद्र भक्त मे विशेष भारत शिवल हरिप्रभू आम्ही किती कृष्ण कथा सुजोग सुद् हेतु धन्यवाद अर्पण करु आम्ही समस्ते जो मे भगवान कथा श्रवण करण्या आस धन्यवाद अर्पण करुची कारण भगवान कथा श्रवण करण्या संसार आग्रह न नय ଆଉ ଯେଉଁମାନଙ୍କର ଆଗ୍ରହ ଥାଏ ସେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ ସେମାନଙ୍କର ପୂର୍ବ ସ୍ୱୀକୃତି ରହିଛି ଯାହାଫଳରେ ସେମାନେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ସେଥିପାଇଁ ଶୀଲସୁଖଦେବ ଗୋସ୍ୱାମୀ କହୁଛନ୍ତି ଅପଶ୍ୟ ତାଙ୍ଗ ଆତ୍ମତତ୍ଵ ଗୃହେ ସୁଗୃହ ମେ ଦିନ जो मे गृह मेधी दुई प्रकार गृहस्थ रिंग गोटे प्रकार गृहस्थ होतिक गृहस्थ अर्थात गृहस्थ जीवन रही रहीमध गृहस्थ जीवनर कर्तव्य संपादन करीवन लक्ष्य संबंधने सचेतन तणुसे भगवान कर सेवा रे व्रती होईल तेन गृहस्थ जीवन रे रही मध्य रहीमध्ये भगवान कृष्ण कर सेवा करुन हवं प्रकृत गृहस्थ आ माने गृहस्थ जीवन रे रही छंती सत किंतु भगवान कर सेवा प्रति बा आध्यात्मिक प्रती निज्यात्मिक उन्नती प्रती समाणशी ध्यान न थाय ଯାହାଫଳରେ ସେମାନେ କେବଳ ଆହାର ନିଦ୍ରା ଭୟ ମୈଥୁନରେ ସମୟ ବ୍ୟତୀତ କରିଥାନ୍ତି ଏବଂ ଏହିପରି ଭାବରେ ତାଙ୍କର ଜୀବନ ଶେଷ ହୋଇଯାଏ ଯେପରି ପଶୁମାନେ ସେମାନେ ମଧ୍ୟ ନିଜ ପରିବାରର ଭରଣପୋଷଣ କରୁଛନ୍ତି ଆହାର ନିଦ୍ରା ଭୟ ମୈଥୁନର ବ୍ୟବସ୍ଥା କରୁଛନ୍ତି ତେଣୁ ଯେଉଁ ଗୃହସ୍ଥମାନେ କେବଳ ଆହାର ନିଦ୍ରା ଭୟ ମଇଥୁନ ପାଇଁ तीत करू समजा पशुतुल्य जीवन जापन कर गृह मेधी बोल कुहाची तुम्हाला सुकदेव गोस्वामी अपशतांग आत्मतत्व गृहे सु गृह मेधी ना जो मने गृह मेधी समजा आत्मतत्व कु देखिपारही बाणीपार मु आत्मतत्व मे मु साधारण भारत आम्ही भू मी शरिर एव शरीर व्यक्ति शरीर बोली व्यक्ती बोलली भीथ जे व्यक्तीर मृत्यू हवे सतवे आम्ही देखु से व्यक्तीर शबटी आम संख्या पडिय किंवा आम्ही काही स्यक्ती चालगाला ସାରା ଜୀବନ ଆମେ ସେ ବ୍ୟକ୍ତିର ଶରୀରକୁ ଦେଖି ଆମେ ଭାବୁଛେ ସେଇ ଏଇ ଶରୀରଧାରୀ ଇଏ ବ୍ୟକ୍ତି କିନ୍ତୁ ମୃତ୍ୟୁ ପରେ ତା'ର ଏହି ଶରୀର ଆମ ସମ୍ମୁଖରେ ପଡ଼ିରହିଥିଲେ ମଧ୍ୟ ଆମେ କହୁ ସେ ବ୍ୟକ୍ତି ଚାଲିଗଲା ତାର ଅର୍ଥ ସେ ବ୍ୟକ୍ତିଟି କିଏ ଥିଲା ଏ ଶରୀର ଥିଲା ନା ଶରୀର ଠାରୁ ଭିନ୍ନ ଥିଲା ନିଶ୍ଚିତ ଭାବରେ ଭିନ୍ନ ଥିଲା ଯେଉଁଥିପାଇଁ ଆମେ କହୁଛେ ସେ ବ୍ୟକ୍ତି ଚାଲିଗଲା ତାର ଅର୍ଥ ପରୋକ୍ଷରେ ଆମେ ସ୍ୱୀକାର କରୁଛେ ଯେ ସେ ବ୍ୟକ୍ତିଟି ଏଇ ଶରୀର ନଥିଲା ଶରୀରଠାରୁ ଭିନ୍ନ ଥିଲା ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ ସେଇ ବ୍ୟକ୍ତି ବିଶେଷ ଯେ କି ହେଉଛି ଦିବ୍ୟ ଆତ୍ମା ସେଇ ଆତ୍ମାର କଥା କହୁଛନ୍ତି ଯେ ପ୍ରତିଟି ପ୍ରାଣୀର ହୃଦ ଶରୀରରେ ଏଇ ଆତ୍ମା ରହିଛି ଆତ୍ମାର ଉପସ୍ଥିତିରେ ଶରୀର କ୍ରିୟାଶୀଳ ହେଉଛି ଆମେ କଥା କହିପାରୁଛେ ଖାଇପାରୁଛେ ଚାଲିପାରୁଛେ ଯେପର୍ଯ୍ୟନ୍ତ ଆତ୍ମା ଶରୀର ମଧ୍ୟରେ ଥିବ ଯାହାକୁ ଆମେ ପ୍ରାଣ ବୋଲି କହୁଛେ ତେଣୁ ଆତ୍ମାର ଉପସ୍ଥିତିରେ ପ୍ରାଣର ସଞ୍ଚାର ହୁଏ ଚେତନାର ସଞ୍ଚାର ହୁଏ ते आत्मा शरीर तयाग करे ए शरीर अचल होईजायचेतना शन्य होईज से आत्मा भगवान कृष्ण कहत्या सजीव लोक जीव जीवभूत सनातन जी, जीवात्मा जे जीवात्मा मोर नित्य अंश विशेष कारण जेतु भगवान परम चेतन ତେଣୁ ଆତ୍ମା ଭଗବାନଙ୍କର ଅଂଶ ଭାବରେ ଆତ୍ମା ମଧ୍ୟ ଚେତନ କିନ୍ତୁ ଶରୀର ହେଉଛି ଅଚେତନ ଶରୀର ହେଉଛି ଜଡ଼ ବସ୍ତୁ ପଞ୍ଚମହାଭୂତରେ ନିର୍ମିତ ହେଇଛି ଶରୀର ସେଥିପାଇଁ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହେଉଛି ଆମେ ଶରୀରକୁ ଅଗ୍ନି ସଂଯୋଗ କରିଦେଉଛେ ପଞ୍ଚଭୂତରେ ବିଲିନ ହେଇଯାଉଛି ଶରୀର ଯେଉଁଥିରୁ ସୃଷ୍ଟି ହୋଇଥିଲା ସେଇଥିରେ ବିଲିନ ହୋଇଯାଉଛି ତେଣୁ ଶରୀର ହେଉଛି ଅସ୍ଥାୟୀ ଆଜି ଆମେ ମନୁଷ୍ୟ ଶରୀର ଧାରଣ କରିଛେ ପରଜନ୍ମରେ ଆମେ ହୁଏତ କୁକୁର ମାଙ୍କଡ଼ ଗଧ ଯେତେ ସବୁ ପ୍ରାଣୀ ଆମେ ଦେଖୁଛେ ସଂସାରରେ ଆମେ ଥରେ ଥରେ ସେ ଗୋଟିଏ ଗୋଟିଏ ସେ ପ୍ରାଣୀର ଶରୀର ଗ୍ରହଣ କରିବା ତେଣୁ କିଏ ସେ ଶରୀର ଗ୍ରହଣ କରୁଛି ଅନେକ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି ଯେ ଶରୀର ତ ନଷ୍ଟ ହୋଇଗଲା ଆଉ ଜନ୍ମ କୁଆଡ଼େ ଆସିଲା ଶରୀରର ଭସ୍ମୀଭୂତସ ଦେହସ୍ୟ ପୁନରାମନଙ୍କୁତ ସେମାନେ କୁହନ୍ତି ଶରୀର ତ ଭସ୍ମୀଭୂତ ହେଇଗଲା ପୁଣି ଜନ୍ମ କୁହାର ହେବ ଶରୀରର ଜନ୍ମ ହୁଏନି ସେ ଯେଉଁ ଆତ୍ମା ଶରୀର ତ୍ୟାଗ କରି ଚାଲିଯାଉଛି ନିଜର କର୍ମ ଅନୁସାରେ ସେ ଆଉ ଗୋଟିଏ ଶରୀରରେ ପ୍ରବେଶ କରୁଛି ଏହିପରି ଗୋଟିଏ ପରେ ଗୋଟିଏ ଶରୀର ମଧ୍ୟ ଦେଇ ଏ ଆତ୍ମା ଭ୍ରମଣ କରୁଛି ନିଜର କର୍ମ ଫଳ ଭୋଗ କରିବା ପାଇଁ তেম আমি জীবন অনেক সময় আমি দুঃখ ভোগ করুচে বেলে বেড়ে কিছুটা সুখ আসুছি অল্প সময়পসব কেউ অনেক সময় আমি যেতবে দুঃখের অতিষ্ঠ হয়ে যাও এই দুঃখর মুক্ত হবার কোণ উপায় প্রাপ্ত হো না সেত আমি ভগবান কু দোষ দেওয়া আর করগবান বহু নিষ্ঠুর মু হচ্ছে বহ ভাল ব্যক্তি মু মুখে କାହାର ଅନିଷ୍ଟ କରିନି ଭଗବାନ ମୋତେ କାହିଁକି ଦଣ୍ଡ ଦେଉଛନ୍ତି କିନ୍ତୁ ଆମେ ଜାଣିପାରୁନା ଯେ ପ୍ରତିଟି କର୍ମର ଫଳ ଆମକୁ ଭୋଗ କରିବା ପାଇଁ ଆମେ ବାଧ୍ୟ କେବଳ ଏ ଜନ୍ମର କର୍ମ ଫଳ ନୁହେଁ ଅନେକ ଜନ୍ମର ଆମେ ଯେତେ ଥର ମନୁଷ୍ୟ ଜନ୍ମ ଗ୍ରହଣ କରିଛେ ଏବଂ ସେ ମନୁଷ୍ୟ ଜନ୍ମରେ ଯେତେ ସବୁ ପାପ କାର୍ଯ୍ୟ କରିଛେ ତା'ର ଫଳ ଦଣ୍ଡ ଆମକୁ ଭୋଗ କରିବାକୁ ପଡ଼ିବ ଆମେ ହୁଏତ ଏ ଜନ୍ମରେ ଭୋଗ କରିପାରୁ କିମ୍ବା ପରବର୍ତ୍ତୀ ଜନ୍ମରେ ଆମେ ଭୋଗ କରିପାରୁ ସେଥିପାଇଁ ଯେଉଁ ଦୁଃଖ ଆସୁଛି ଇଏ ହେଉଛି ଆମର ନିଜ ପୂର୍ବଜନ୍ମର କର୍ମର ଫଳ ସେଥିପାଇଁ କେହି ଦାୟୀ ନୁହନ୍ତି ଭଗବାନ ଦାୟୀ ନୁହନ୍ତି ବା କୌଣସି ବ୍ୟକ୍ତିବିଶେଷ ଦାୟୀ ନୁହେଁ ଆମେ ନିଜ କର୍ମ ପାଇଁ ଆମେ ନିଜେ ହିଁ ଦାୟୀ ତାହେଲେ ଆମେ ସେଥିରୁ ମୁକ୍ତ ହେବା କିପରି ପୁଣି आमर अजाणतर अनेक पाप कर्छे तार दण्ड आमु भोगर ताल से पाप कर्मी मुक्त किपरि हे त भगवान कृष्ण गीतले से उपाय देउन सर्वधर्मा परितेज्य माङ एकङ शरण अहङ त्वङ सर्व पापेभ मोख्यामी भगवान कृष्ण कि तमे प्रकार धर्म परित्याग परित्यागरी केवल गोट धर्म सबै पुस परो धर्म परम धर्म श्रेष्ठ धर्म गोटे धर्म पालन लोक पा विभिन्न प्रकार धर्म धर्मअनुष्ठानु धर्म अनुसरण गरु पाँच लाभ नै भगवान कृष्ण कि समस्त प्रकार धर्म परित्याग करी केवल गोटी धर्म तुम्ही पालन कर आऊ स श्रेष्ठ धर्म सभे पुंसा परो धर्म जतो भक्ति भक्ती आ श्रेष्ठ धर्म कण ना भगवान कर भक्ति कर भक्ति भक्ती कृष्णकर श्रेष्ठ धर्म तणु भगवत गीत र अंतिम उपदेश भगवान कृष्ण कुठे सर्व सर्वधर्मान परित्यज मा एक शरण व्रज समस्त प्रकार धर्म धर्मकु पित्याग कर केवळ मरणापन हो भगवान कृष्ण शरणापन्न होले आम लाभ कण हव आम्ही समस्त लाभ क्षतर विचार करू सगळ्या जे आम्ही ये कार्य केले आम्ही लाभ क्षति क्षत तुम भगवान कृष्ण जेव्हा की ମୋର ଶରଣାପନ୍ନ ସବୁ ଧର୍ମ ପରିତ୍ୟାଗ କରି ତାହେଲେ ଆମର ଲାଭ କ'ଣ ହେବ କୃଷ୍ଣଙ୍କ ଶରଣାପନ୍ନ ହେଲେ ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଅହଂ ତ୍ୱ ସର୍ବ ପାପେଭ୍ୟ ମୋକ୍ଷ ସ୍ୱାମୀ ମା ସୁ ତୁମକୁ ସମସ୍ତ ପାପକର୍ମରୁ ମୁକ୍ତ କରିଦେବି ତୁମେ ଚିନ୍ତା କରନି କାରଣ ଆମେ ଯେତେ ସବୁ ଦୁଃଖ ଜୀବନରେ ଭୋଗ କରୁଛେ ତା'ର କାରଣ ହେଉଛି ଆମର ସବୁ ପାପକର୍ମ ଆମେ ପୂର୍ବଜନ୍ମମାନଙ୍କରେ କେତେ ପାପକର୍ମ କରିଛେ ଆମେ ଜାଣିନାହିଁ ତା'ର ଫଳସ୍ୱରୂପ ଆମକୁ ସଂସାରରେ ଦୁଃଖ ଭୋଗ କରିବାକୁ ପଡ଼ୁଛି ଆଉ ଭଗବାନ କୃଷ୍ଣ କହୁଛନ୍ତି ତୁମେ ଯଦି ମୋର ଶରଣାପନ୍ନ ହେବ ତାହେଲେ ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି ତୁମେ ଚିନ୍ତା କର ନା ଆଉ ଯଦି ଆମର ପାପକର୍ମ ସବୁ ନଷ୍ଟ ହୋଇଗଲା ଭଗବାନ କୃଷ୍ଣଙ୍କର କୃପାରୁ ତାହେଲେ ଆମକୁ ଆଉ ଦୁଃଖ ଭୋଗ କରିବାକୁ ପଡ଼ିବନି ଆମେ ସମସ୍ତ ଦୁଃଖରୁ ମୁକ୍ତ ହେଇଯିବା କାରଣ ଭୌତିକ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ ଆସୁଛି ବିପଦ ଆସୁଛି ଏ ଭୌତିକ ସଂସାର ଏଭଳି ଭଗବାନ ନିର୍ମାଣ କରିଛନ୍ତି ନିଜେ ଭଗବାନ କହୁଛନ୍ତି ଇଏ ସଂସାର ହେଉଛି ଦୁଃଖାଳୟ ଅଶାଶ୍ଵତ ଇଏ ହେଉଛି ଦୁଃଖର ଘର ଏବଂ ଅନିତ୍ୟ ସଂସାର ଆଜି ଅଛି କାଲି ନଷ୍ଟ ହୋଇଯିବ ଯେପରି ଆମର ଶରୀର ଆଜି ଅଛି କାଲି ନଷ୍ଟ ହେଇଯିବ ଏ ସଂସାର ମଧ୍ୟ ଆଜି ଅଛି କାଲି ନଷ୍ଟ ହେଇଯିବ ସମସ୍ତ ପ୍ରାଣୀମାନେ ମଧ୍ୟ ନଷ୍ଟ ହେଇଯିବେ ତେଣୁ ଅନିତ ସଂସାର ଯେଉଁଠି ଇଏ ହେଉଛି ଦୁଃଖର ଘର ଆମେ ଦୁଃଖର ଘରକୁ ଆସି ଆମେ ସବୁ ସୁଖର ପରିକଳ୍ପନା କରୁଛେ ବିଭିନ୍ନ ଭାବରେ କିପରି ଆମେ ସୁଖୀ ହେବା ଜୀବନରେ ବହୁତ ପରିକଳ୍ପନା କରୁଛେ କିନ୍ତୁ ତାହା ସମ୍ଭବପର ନୁହେଁ ସେଥିପାଇଁ ସଂସାର ହେଉଛି ବିପଦ ସଂକୁଳ ପଦଙ୍ଗ ପଦଙ୍ଗ ୟ ବିପଦମ୍ ପ୍ରତି ପଦକ୍ଷେପରେ ଏଠି ବିପଦ ରହିଛି କେତେବେଳେ କ'ଣ ଘଟିବ ଆମେ ଜାଣିନେ ଆମେ ସବୁ ଜାଣିନଥିଲେ ଏଭଳି ଗୋଟେ ରୋଗ ଆସିବ ଏ କରୋନା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି ତା ଦ୍ୱାରା ଆଉ ସେମାନଙ୍କର ମୃତ୍ୟୁ ହେଉଛି ତାର କାରଣ केही जाने पाउँदै तार औषध जाने पाउँदै समस्ते खालि अनुमान गर्नु डाक्तर म देउँदै मेडिसन एटा काम गला ठिक अहिले आडिसन खाइक मृत्यु हौ रक्षा गरि पाउँदै तैवी दण्ड आमे जे पापाचारकप पापा कर्मे बढ्यो भगवान् यस्तो दैवी दण्ड दोसन तिन प्रकार दण्ड रह ଆଧ୍ୟାତ୍ମିକ ଆଧି ଭୌତିକ ଆଧି ଦୈବିକ ଦଣ୍ଡ ଆଧ୍ୟାତ୍ମିକ ଦଣ୍ଡ କହିଲେ ଆମର ଶରୀର ଆଉ ମାନସିକ ଯନ୍ତ୍ରଣା ଆମେ ଯେଉଁ ଭୋଗ କରୁଛୁ ଶାରୀରିକ କଷ୍ଟ ବିଭିନ୍ନ ପ୍ରକାର ରୋଗ ଆସି କଷ୍ଟ ଦେଉଛି ମାନସିକ ଯନ୍ତ୍ରଣା ମାନସିକ କଷ୍ଟ ଚିନ୍ତା ଇଏ ହେଉଛି ଆଧ୍ୟାତ୍ମିକ କଷ୍ଟ ଆଦି ଭୌତିକ अन्य प्राणी द्वारा जो कष्ट आम्ही प्राप्त होऊच आम्ही रास्तार जाऊ गे कुकर कुडीदेला वास्तार जाऊचे कि असे आक्रमण कला अन्य प्राणी द्वारा आम्ही जो दण्डभोग करू आऊटे कष्ट होऊची आधी दैविक कष्ट दैविक कष्ट एपरीपरी बात्या आसला बन आसला ସୁନାମି ଆସିଲା ମହାମାରୀ ଏସବୁ ଦୈବୀ ଦଣ୍ଡ ତେଣୁ ଆମେ ସମସ୍ତେ ଏସବୁ ଭୋଗ କରିବା ପାଇଁ ବାଧ୍ୟ ଭୌତିକ ସଂସାରରେ କିନ୍ତୁ ଯଦିଓ ଆମେ କେହି ଦୁଃଖ ଚାହୁଁନା କିନ୍ତୁ ଏପରି ସବୁ ଦୁଃଖ ଆସିବ ଏବଂ ଆସୁଛି ମଧ୍ୟ ତାହେଲେ ସେଥିରୁ ମୁକ୍ତ ହେବା ପାଇଁ ଭଗବାନ ଆମକୁ ଉପାୟ ବତାଇ ଦେଉଛନ୍ତି यी संसार हौ प्रति विपदा, र विपद तिपरि भावर संसार पार हो। को पार तेणु भगवत गीत भगवान् कहिले जे परितेज मामेकङ शरणङ ब्रज अहङ तङ सर्व पापेभ्य मोख स्वामी मारमान हेप भगवान् कहिले तपरि शरणपन्न हेर् कले शरणपन्न हव पुणे आव गोटे श्लोक कहते मनमना भव मद भक्त मद्याजी मंग नमस्कुर मामे बस सत्यं ते प्रति जाने प्रिय तो अर्जुन कहते हे अर्जुन तमे मोर प्रिय से मु गुप्त रहस्य कथा तुमको बताऊँ शुण भगवत गीता पाठ करी अनेक କର୍ମର ପ୍ରଶଂସା କରିଥାନ୍ତି କର୍ମଯୋଗର କିଏ ଜ୍ଞାନ ଯୋଗର ପ୍ରଶଂସା କରିଥାନ୍ତି କେହି ଧ୍ୟାନ ଯୋଗର ପ୍ରଶଂସା କରିଥାନ୍ତି କିନ୍ତୁ ଭଗବାନ କୃଷ୍ଣ ଗୀତାରେ ସବୁ ପ୍ରକାର ଯୋଗ କଥା କହିଛନ୍ତି କର୍ମ ଜ୍ଞାନ ଧ୍ୟାନ ଭକ୍ତି ସବୁ କଥା କହିଛନ୍ତି କିନ୍ତୁ ଏ ସବୁ ଯୋଗ ଭିତରେ ଭଗବାନ କୃଷ୍ଣ ଭକ୍ତିକୁ ହିଁ ମହତ୍ତ୍ୱ ପ୍ରଦାନ କରୁଛନ୍ତି ଭକ୍ତ୍ୟାମାଙ୍ଗ ଅଭିଯାନ ନାହାତି ଭଗବାନ କୃଷ୍ଣ କହୁଛନ୍ତି તે કેવળ ભક્તિ વિધિ દ્વારા મત જણે જાણી પરિવ અન્ય કોણસી વિધિ દ્વારા જણે જાણી જીપાર તણુ કેપરી ભક્તિ અમે કરીવા આમે મના મનમના મમના ભવ મત ભક્તો ભક્ત મદ્યાજી મસ્કુર તણ ભગવાન કૃષ્ણ કહ્યું સબુ રે તુમરા મન કો ઠારે રખ મોર ચિંતા કર તસ્માત સર્વે કાળેશું ମାଙ୍ଗ ଅନୁସ୍ମର ଯୁଦ୍ଧ ତାହେଲେ ଯେଉଁମାନେ ଗୃହସ୍ଥ ଜୀବନରେ ଅଛନ୍ତି ସେମାନେ ଭାବିବେ ଯେ ସବୁ ସମୟରେ ଆମେ କୃଷ୍ଣଙ୍କର ଚିନ୍ତା କିପରି କରିପାରିବା ଆମେ ତ ଗୃହସ୍ଥ ବିଭିନ୍ନ ପ୍ରକାର କର୍ମ ବ୍ୟବସାୟ ଲାଗି ରହିଛେ ସେଥିରେ ଘର କାର୍ଯ୍ୟରେ ଲାଗି ରହିଛେ ଆମର କୃଷ୍ଣ ସ୍ମରଣ କିପରି ହେବ କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ଅର୍ଜୁନ ତୁମେ ସବୁ ସମୟରେ ମୋର ସ୍ମରଣ କର ଏପରିକି ଯୁଦ୍ଧ ସମୟରେ ମଧ୍ୟ તર્જુન યુદ્ધ કરે ના કૃષ્ણ ને સ્મરણ કરે તેનો ભગવાન કૃષ્ણનું સ્મરણ કરવો કળા આમક શિક્ષા કરવાર અમેપરી સ્મરણ કરી પરવા સબ સમય બ્રજવાસી માને સમસ્તે કૃષ્ણ ભક્ત સમસ્ત ગૃહ કાર્ય વ્યસ્ત કેહકારરે વ્યસ્ત થવા ઘર કર્મ બી ચાલતા થાય ଆଉ ମୁଖରୁ ଭଗବାନଙ୍କର ଲୀଳାକୀର୍ତ୍ତନ ନାମକୀର୍ତ୍ତନ ଚାଲିଥାଏ ତେଣୁ ଆମେ ବ୍ରାଜବାସୀମାନଙ୍କଠାରୁ ଶିକ୍ଷା କରିପାରିବା ଆମର ଗୃହ କାର୍ଯ୍ୟ ବି ଚାଲିଥିବ ଆଉ କୃଷ୍ଣ ସ୍ମରଣ ବି ଚାଲିଥିବ ସାଥିସାଥି ଆମ ଘରେ କାମ କରିବା ସମୟରେ ମୁଖରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହ तो मुखरे हरे कृष्ण महामंत्र उच्चारण कर असुविधा नाही आम्ही उच्चारण कर आम्ही संगीत आकारर गान करपर किती असुविधा नाही कृष्ण स्मरण होईल अर्जुन युद्ध क्षेत्र कृष्ण की परि स् स्मरण करेस सी त्या लक्ष्य भेद करण्या लक्ष्यू देखवे ना कृष्ण कधी मन पकवान युद्ध क्षेत्र तुम्ही मत स्मरण कर तार अर्थ ଅର୍ଜୁନ ଯେତେବେଳେ ନିଜକୁ ସମର୍ପଣ କରିବେ କ୍ରିଷ୍ଣଙ୍କ ଚରଣରେ କାରଣ ଅର୍ଜୁନ ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ ଭଗବତ ଗୀତାର ଆରମ୍ଭରେ ଆମେ ଦେଖୁଛେ ଯେ ଅର୍ଜୁନ ମନା କରିଦେଉଛନ୍ତି ମୁଁ ଯୁଦ୍ଧ କରିବି ଯେଉଁ ସମୟରେ କି ଦୁଇ ପକ୍ଷରୁ ଶଙ୍ଖନାଦ ହୋଇସାରିଛି ଯେଉଁଟାକି ଯୁଦ୍ଧର ପ୍ରାରମ୍ଭ ବର୍ତ୍ତମାନ ଶଙ୍ଖନାଦ ପରେ ଅସ୍ତ୍ର ଚାଳନା ଆରମ୍ଭ ହେବା କଥା କିନ୍ତୁ ଅର୍ଜୁନ ଦେଖୁଛନ୍ତି ଅପରପକ୍ଷରେ ନିଜର ପିତାମା ଭୀଷ୍ମ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ସେମାନଙ୍କ ସହିତ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ତେଣୁ ଅର୍ଜୁନ ଭାବୁଛନ୍ତି ଯେ ମୋର ଏଇ ପରିବାର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କରି ମୁଁ ରାଜ୍ୟ ଲାଭ କଲେ राज्य की लाभ सांग अर्जुन कहले युद्ध कहलेुद्ध भगवान कृष्ण अर्जुन कु बुझल अर्जुन ए युद्ध द्वारा आयोजित होईल कारण भगवान आसले पृथ्वीर धर्मर संस्थापन जदा जदा ही धर्मस्य ग्लिर भारत अभ्युथानंग अधर्मस्य तदात्मान सुजाम्या धर्मर हेले अधर्म परिव्याप्त हुए तणु धर्म स्थापन करण्या भगवान अवतरित अवतारित इं अवतार मुख्य उद्देश नेलमध्या आनुषंगिक उद्देश्य तणु भगवान जण धार्मिक राजा पृथ्वीर शासन दायित्व देवाप युधिष्ठिर युधिष्ठर महाराजांपरी धार्मिक राजा तणु कुरुक्षेत्र युद्ध धर्म और अधर्म अधर्ममध्ये युद्ध थांबला जी अधर्म विजय लाभ करुद्धर तधर्मर शासन चालव जी धर्म विजय लाभ करेल धर्मर शासन चालव इ एक निर्णायक युद्ध ଆଉ ଅଧର୍ମ ପକ୍ଷରେ ଏଗାର ଲକ୍ଷ ଅକ୍ଷଉଣୀ ସେନା ଧର୍ମ ପକ୍ଷରେ ମାତ୍ର ସାତ ଅକ୍ଷଣୀ ସେନା ତେଣୁ ଧର୍ମକୁ ବିଜୟ ଲାଭ କରିବା ଏତେ ସହଜ ନଥିଲା କୁରୁକ୍ଷେତ୍ର ଯୁଦ୍ଧରେ କିନ୍ତୁ ଯେହେତୁ ଭଗବାନ କୃଷ୍ଣ ଧର୍ମର ପକ୍ଷରେ ଥିଲେ ତେଣୁ ଧର୍ମ ବିଜୟ ଲାଭ କଲା ପାଣ୍ଡବମାନେ ବିଜୟୀ ହେଲେ ତେଣୁ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି ଅର୍ଜୁନ ତୁମେ ଏ ଯୁଦ୍ଧ ନ କଲେ ମଧ୍ୟ ଏ ଯୁଦ୍ଧ ହବ ଆଉ ଏ ଯୁଦ୍ଧର ଫଳାଫଳ କ'ଣ ହବ ତାହା ନିଶ୍ଚିତ ହେଇସାରିଛି ସେଥିପାଇଁ ତୁମେ ନିମିତ୍ତ ମାତ୍ର ଭାବ ସଭ୍ୟ ସା ତୁମେ ଅର୍ଜୁନ ନିମିତ୍ତ ହିଁ ଯୁଦ୍ଧ କର ତୁମେ ଏ ଯୁଦ୍ଧର କର୍ତ୍ତା ଭାବରେ ଯୁଦ୍ଧ କରନ ମୋ ପାଇଁ ଯୁଦ୍ଧ କର ମୋର ଇଚ୍ଛା ତେଣୁ ମୋ ପାଇଁ ତୁମେ ଯୁଦ୍ଧ କର ନିମିତ୍ତ ହିଁ तुम्ही युद्ध नकले मध्ये युद्ध क्षेत्र को आसी व्यक्ति व्यक्ती गृह को प्रत्यावर्तन करे ना समजा मृत्यू हव केवळ तुम व्यतीत के तणु अर्जुन जतब भगवान उपदेश श्रवण कर राजी हेले होले जुद्ध करण्या स्मरण कपरी भारतीय कृष्ण को कर मी कृष्ण युद्ध करुची ଏ ବ୍ୟକ୍ତିକୁ ବଧ କରିବାକୁ ଯାଉଛି ତେଣୁ ତାଙ୍କର ଯୁଦ୍ଧ ମଧ୍ୟ କୃଷ୍ଣଙ୍କ ପ୍ରତି ଅର୍ପିତ ହୋଇଗଲା ତାହେଲେ କୃଷ୍ଣ ସ୍ମରଣ ହେଲା ତେଣୁ ଭଗବାନ କୃଷ୍ଣ କହୁଛନ୍ତି ତୁମେ ସବୁ ସମୟରେ ମୋର ସ୍ମରଣ କର ଆଉ ମୋର ଭକ୍ତ ହୁଅ ମୋର ପୂଜା କର ଏବଂ ପ୍ରେମ ପୂର୍ବକ ମୋତେ ପ୍ରଣାମ କର ଏସବୁ କଲେ କ'ଣ ହେବ ନା ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି ଶେଷରେ ତୁମେ ମୋତେ ହିଁ ପ୍ରାପ୍ତ ହେ ତୁମେ ଏ ଭୌତିକ ସଂସାରର କଷ୍ଟରୁ ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେଇଯାଉ ତେଣୁ ଭଗବାନ କୃଷ୍ଣ ଏସବୁ କହିବାର ଉଦ୍ଦେଶ୍ୟ ଯେ ଆମେ କିପରି ଦୁଃଖରୁ ମୁକ୍ତ ହେବା ଭୌତିକ ସଂସାରର କଷ୍ଟରୁ ମୁକ୍ତ ହେବ सत्यमे भगवान कृष्ण गीता रे उपाय बतेय दुसते तनो आगुटे श्लोक रे कहउचंदी अंतःकाळेच मामेवम स्मरणमुक्ता कलेवरं जाप्रयाति समदभावं जाती नष्टरत्संशय जे मृत्यु समय रे आमे देखु जे अमर ओडिसा रे विशेष भाबरे रहीची प्रथा যদি কে মৃত্যু শয্যায় পড়ছে আমি তা পাখে বসি ভাগবত পাঠ করছি কেকি না মৃত্যু সময়ের ব্যক্তি মন সে যা প্রত্যেক আসক্ত থাক জীবন সেই কথা সে চিন্তা করেন আমি যেত ভাগবত পাঠ করছে, মৃত ব্যক্তি শয্যা নিকটরে আমি তাকে মনে পকাই দে भगवान को मन पके दोचे सी भगवान को स्मरण करू कारण गीत डे भगवान कुठे अंत काळे चमेव स्मरणमुक्त कळेवर ज प्रा समद्भाव जाती नाशय मृत्यू जे मे स्मरण कर शरीर त्याग कर मृत्यूपरे मे मृत्यू समेर भगवान को स्मरण करत सहज नुसे आम्ही भागवत पडी तन पके दोचे भगवान को स्मरण करण्या

ମୋର ନାମ ଗ୍ରହଣ କର ମୋର ସ୍ମରଣ କର ଏସବୁ ଅଭ୍ୟାସ ବର୍ତ୍ତମାନଠାରୁ କଲେ ମୃତ୍ୟୁ ଯେକୌଣସି ସମୟରେ ଆସିପାରେ ଆମେ ଦେଖୁଛେ କରୋନା ସମୟରେ ହଠାତ୍ ଲୋକଙ୍କର ମୃତ୍ୟୁ ହୋଇଯାଉଛି ତେଣୁ ଆମେ କେତେ ବର୍ଷ ଏଠି ଜୀବିତ ରହିବା ଆମେ ଜାଣିନେ ଯେକୌଣସି ସମୟରେ ଆମର ମୃତ୍ୟୁ ହୋଇପାରେ ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ କି ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ତେଣୁ ଏ ଅଭ୍ୟାସ ସେଥିପାଇଁ କରିବା ପାଇଁ କୁହାଯାଇଛି ତେଣୁ ସେଇ ଭଗବାନ କୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଆସିଲେ ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ଯେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତ ପାପି ତାପି ଯତ ଛି ହରିନାମ ଉଦ୍ଧାରିଲା ଯେ ସଂସାରରେ ଲୋକମାନେ ପାପି ଏବଂ ଅନ୍ୟମାନଙ୍କୁ ଦୁଷ୍ଟ ଦୁଷ୍ଟାମି କରୁଛନ୍ତି କଷ୍ଟ ଦେଉଛନ୍ତି ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁ ଉଦ୍ଧାର କଲେ हरिनाम द्वार लोक मैले अनेक दुःख कष्टले अन्ति उद्धार कले हरिनाम द्वारा त हरिनाम संकीर्तन ये सर्व पाप प्रणाशन समस्त पाप को पापको दूरक समर्थ हरिनाम सङ्कीन सथ चैतन्य महाप्रभु प्रवर्तन कले हरिनाम संकीर्तन सङ्कीर्तन जेसु पाप कर्म आम सब दूर हैजा भगवान्को ନାମ କୀର୍ତ୍ତନ ଦ୍ୱାରା କିନ୍ତୁ ତା'ର ଅର୍ଥ ନୁହେଁ ଯେ ଯଦି ହରିନାମ ଦ୍ୱାରା ଆମର ପାପ ଦୂର ହୋଇଯାଉଛି ଆମେ ପୁଣି ତାହେଲେ ଭଲ କଥା ଆମକୁ ଗୋଟେ ସହଜ ଉପାୟ ମିଳିଲା ଆମେ ପାପ କରିବା ଆଉ ଟିକେ ହରିନାମ କରିଦେବା ତାହେଲେ ସେଇଟା ଅପରାଧ ହେବ ଆମେ ଆର ଅଜାଣତରେ ଯାହା ସବୁ ପାପକର୍ମ ହେଇଛି ଆମେ ଆଉ ତାକୁ ପୁନରାବୃତ୍ତି କରିବାନି ସେ ପାପକର୍ମର ତାକୁ ତ୍ୟାଗ କରିବା ତାପରେ ଆମେ ଯେତେବେଳେ ହରିନାମ କରିବା आमर शुद्धिकरण प्रक्रिया आरम के प्रति आसक्ती उत्पन्न हव जतवेळे परीक्षित महाराज अभिशप्त हेले परीक्षित महाराज को अभिशाप प्राप्त थिला, जे सात दिनमध्ये सर्पदंशन त्या मृत्यू हव तणु एपरी अभिशाप जी आमके दिए आमर अवस्था कण हव हो, आम्ही कण कर सर्पदन मृत्यू शुणले आम्ही अत्यंत भयभीत होईल तार प्रतिकार चेष्टा कर मृत्यू कवळरू निजक्र उद्धार करपर कुठं परिक्षित महाराज सभिशाप्राप्त होई ତା'ର ପ୍ରତିକାରର ବ୍ୟବସ୍ଥା କରିନଥିଲେ କାରଣ ସେ ବାଲ୍ୟକାଳୁରୁ କୃଷ୍ଣଙ୍କର ଭକ୍ତ ଥିଲେ ମାତୃ ଗର୍ଭରେ କୃଷ୍ଣଙ୍କୁ ଦର୍ଶନ କରିଥିଲେ ପରୀକ୍ଷିତ ମହାରାଜ ଯେତେବେଳେ ଅଶ୍ୱତ୍ମା କୁରୁକ୍ଷେତ୍ର ଯୁଦ୍ଧ ଶେଷରେ ଅଶ୍ୱତ୍ମା ବ୍ରହ୍ମାସ୍ତ୍ର ପ୍ରେରଣ କଲା ପରୀକ୍ଷିତ ମହାରାଜ ମାତୃ ଗର୍ଭରେ ଥିଲେ ତାଙ୍କୁ ବଧ କରିବା ପାଇଁ ସେତେବେଳେ ପରୀକ୍ଷିତ ମହାରାଜଙ୍କର ମାତା ଉତ୍ତରା ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କ ଗର୍ଭର ରକ୍ଷା ପାଇଁ ସେତେବେଳେ ଭଗବାନ କୃଷ୍ଣ ଉତ୍ତରାଙ୍ଗ ଗର୍ଭରେ ପ୍ରବେଶ କରି ନିଜର ଅସ୍ତ୍ର ତେଜରେ ବ୍ରହ୍ମାସ୍ତ୍ରର ତେଜକୁ ପ୍ରତିହତ କରିଥିଲେ ଏବଂ ପରୀକ୍ଷିତ ମହାରାଜଙ୍କୁ ରକ୍ଷା କରିଥିଲେ ସେତେବେଳେ ଗର୍ଭରେ ରହି ପରୀକ୍ଷିତ ମହାରାଜ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିଲେ ତେଣୁ ବାଲ୍ୟ କାଳରୁ ପରୀକ୍ଷିତ ମହାରାଜ କୃଷ୍ଣ ଭକ୍ତ ଥିଲେ ତେଣୁ ଯେତେବେଳେ ସେ ଅଭିଶା ପ୍ରାପ୍ତ ହେଲେ ମୁନି କୁମାର ଶୃଙ୍ଗୀ ଦ୍ୱାରା ଯେ ସାତ ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁ ସେତେବେଳେ ପରୀକ୍ଷିତ ମହାରାଜ ଥିଲେ ସମଗ୍ର ଭାରତବର୍ଷର ସମ୍ରାଟ ସେତେବେଳେ ଭାରତବର୍ଷ କହିଲେ ସମଗ୍ର ପୃଥିବୀକୁ ବୁଝାଉଥିଲା ଭାରତବର୍ଷ କହିଲେ କେବଳ ଆମର ଆଜିକାଲିର ଯେଉଁ ଛୋଟ ଭୂଖଣ୍ଡ ଭାରତ ନୁହେଁ ତାର ଅର୍ଥ ପରୀକ୍ଷିତ ମହାରାଜ ସମଗ୍ର ବିଶ୍ୱର ସମ୍ରାଟ ଥିଲେ ସେ ଚାହିଁଥିଲେ ବିଭିନ୍ନ ପ୍ରତିକାର କରିପାରିଥାନ୍ତେ ସର୍ବଦଶନର ମୃତ୍ୟୁ ହେବାର ପ୍ରତିକାର କରିପାରିଥାନ୍ତେ କିନ୍ତୁ ସେ କୌଣସି ପ୍ରତିକାର ନ କରି ସଙ୍ଗେ ସଙ୍ଗେ ନିଜର ପୁତ୍ରକୁ ରାଜଗାଦିରେ ଅଭିଷିକ୍ତ କରି ଜନ୍ମଜଙ୍କୁ ସେ ରାଜ୍ୟ ତ୍ୟାଗ କଲେ ଏବଂ ରାଜ୍ୟ ତ୍ୟାଗ କରି ଗଙ୍ଗାନଦୀର ଆଶ୍ରୟ ଗ୍ରହଣ କଲେ କାରଣ ଗଙ୍ଗାନଦୀର ଜଳ ହେଉଛି ପବିତ୍ର ଜଳ ଗଙ୍ଗାନଦୀର ଜଳ ଭଗବାନଙ୍କର ଚରଣ କମଳରୁ ନିସୃତ ହେଉଛି ବାହାରିଛି ତେଣୁ ଗଙ୍ଗାନଦୀର ଜଳ ହେଉଛି ଭଗବାନଙ୍କର ଚରଣ ମୋଦକ ଚରଣ ପାଦୁକ ସେଥିପାଇଁ ଗଙ୍ଗାନଦୀର ଆଶ୍ରୟ ଗ୍ରହଣ କଲେ ପରୀକ୍ଷିତ ମହାରାଜ ଗଙ୍ଗାନଦୀ ତଟରେ ଉପବେଶନ କରି ସେ ମୃତ୍ୟୁର ପ୍ରତୀକ୍ଷା କଲେ କାହିଁକି ସେ ଗଙ୍ଗାନଦୀ ତଟରେ ଉପବେଶନ କଲେ ନା ଗଙ୍ଗାନଦୀ ତାଙ୍କୁ ଭଗବାନଙ୍କର ସ୍ମରଣ କରାଇ ଦେଉଥିଲେ ଭଗବାନଙ୍କର ପାଦ ପଦରୁ ଗଙ୍ଗାନଦୀର ଜଳ ବାହାରିଛି ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଗଙ୍ଗାନଦୀ ତଟରେ ମୃତ୍ୟୁର ପ୍ରତୀକ୍ଷା କରୁଛନ୍ତି ଏ ସମାଚାର ଚାରିଆଡ଼େ ବ୍ୟାପିଗଲା ଯେ ପରୀକ୍ଷିତ ମହାରାଜ ଏପରି ଅଭିଶାପ ପ୍ରାପ୍ତ ହେଇଛନ୍ତି आऊ सर्पनर त्या मृत्यू हव अनेक मुनिषी ऋषि सब असे एकत्रित होले परिक्षेत महाराज कीपरी भर शरीर त्याग करू दर्शन करतवेळे अनेक मुनि ऋषी उपस्थित होलेतवेळे परीक्षित महाराज समा प्रश्न कले ଯେ ହେ ମୁନିଗଣ ଆପଣମାନେ କୃପା କରି ମୋତେ କୁହନ୍ତୁ ଏ ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କ'ଣ ଆଉ ବିଶେଷ ଭାବରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଅତି ନିକଟରେ ସେ ବ୍ୟକ୍ତିର କ'ଣ କରିବା ଉଚିତ ତାର କ'ଣ କର୍ତ୍ତବ୍ୟ କାରଣ ପରିକେତ ମହାରାଜଙ୍କର ମୃତ୍ୟୁ ନିକଟରେ ଥିଲା ଏବଂ ତାଙ୍କର କ'ଣ କର୍ତ୍ତବ୍ୟ ସେ ଜାଣିଥିଲେ କିନ୍ତୁ ସେ ମୁନିଋଷି ମାନଙ୍କୁ ଏ ପ୍ରଶ୍ନ କରୁଛନ୍ତି ସାରା ଜଗତକୁ ଶିକ୍ଷା ପ୍ରଦାନ କରିବା ପାଇଁ ତେଣୁ ସେଠାରେ ଉପସ୍ଥିତ ମୁନି ଋଷିଗଣ ଭିନ୍ନ ଭିନ୍ନ ଉତ୍ତର ଦେଲେ ନାନା ମୁନି ନାନା ମତ ତେଣୁ କେହି ମୁନି ଋଷି କହିଲେ ଯେ ମହାରାଜ ପରୀକ୍ଷିତ ଆପଣ ବର୍ତ୍ତମାନ କିଛି ଦାନ ଧର୍ମ କରନ୍ତୁ ଯେଉଁମାନେ କର୍ମବାଦୀ ଥିଲେ ବ୍ରାହ୍ମଣ ଆପଣ କିଛି ଦାନ ଧର୍ମ କରନ୍ତୁ ଆପଣଙ୍କର ସବୁ ପାପ ନଷ୍ଟ ହେଇଯିବ ତେଣୁ ମୃତ୍ୟୁ ପୂର୍ବରୁ ସବୁ ଦାନ ଧର୍ମ କରିବାର ବ୍ୟବସ୍ଥା ରହିଛି ପରୀକ୍ଷିତ ମହାରାଜ ଏପରି ଉତ୍ତରରେ ସନ୍ତୁଷ୍ଟ ହେଲେନି ପୁଣି କେହି ମନୁଷ୍ୟ ଥିଲେ ସେମାନେ ପରୀକ୍ଷିତ ମହାରାଜଙ୍କୁ କହିଲେ ଆପଣ ଜ୍ଞାନର ଅନୁଶୀଳନ କରନ୍ତୁ ପରୀକ୍ଷିତ ମହାରାଜ ଏ ଉତ୍ତରରେ ମଧ୍ୟ ସନ୍ତୁଷ୍ଟ ହେଲେଣି आऊक मनरसी थोडा सम कहले महाराज आम अष्टांग जगर अभ्यास करत परिक्षेत महाराज एपर उत्तर संतुष्ट कारण त्याश्नर उत्तर तू जणां जगतर कल्याणपणे सर्श कर संतुष्ट शेषरे ଶ୍ରୀଲ ସୁଖଦେବ ଗୋସ୍ୱାମୀ ଭଗବାନଙ୍କର ଇଚ୍ଛାକ୍ରମେ ସେଠାରେ ଆସି ଉପସ୍ଥିତ ହେଲେ ସୁଖଦେବ ଗୋସ୍ୱାମୀ ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର ଆଉ ବ୍ୟାସଦେବ ସୁକଦେବ ଗୋସ୍ୱାମୀଙ୍କୁ ପ୍ରଥମେ ଶ୍ରୀମଦ୍ ଭାଗବତର ଶିକ୍ଷା ପ୍ରଦାନ କରିଥିଲେ ତେଣୁ ସୁକଦେବ ଗୋସ୍ୱାମୀ ଭାଗବତ ଶିକ୍ଷା ଲାଭ କରିବା ପରେ ସେ କୃଷ୍ଣ ଚିନ୍ତନରେ ଏତେ ନିମଗ୍ନ ଥିଲେ ଯେ ତାଙ୍କର ବାହ୍ୟ ଜ୍ଞାନର ଆଉ ରହୁନଥିଲା ସୁକଦେବ ଗୋସ୍ୱାମୀ ଯେହେତୁ ତାଙ୍କର ଶରୀର ଜ୍ଞାନ ନଥିଲା ସେ ଉଲଗ୍ନ ହିଁ ବିଚରଣ କରୁଥିଲେ ହରେର୍ ଗୁଣ କ୍ଷିପ୍ତମତୀ ଭଗବାନ ବାଦରଣୀ जे वादरायण सूकदेव गोस्वामी भगवान कर गुण स्मरण मन निमग्न तणु बाह्य चेतना नाही कहुची, कि कण कुची देखुची कण शरीर त्याची की नाही शरीर को आवृत्त कर आवश्यक की नाही सब चिंता किती नाही घंटा से कृष्ण चिंतन निमग्न होईल तणु साधारण लोकां देखि भूम पगळ त सुकदेव गोस्वामी जत्यावे आशी सभे पहचले जेवठा परिक्षेत महाराज मृत्यू प्रतीक्षा करुले मुनि ऋषी उपस्थित थेले सुकदेव गोस्वामी को देखी परीक्षित महाराज एवं अन्य मुनिऋषी मे द्डायमान होई शुकदेव गोस्वामी को प्रणाम कले

ତେଣୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ହେ ଯୋଗୀ ଶ୍ରେଷ୍ଠ ସ୍ୱସୁଖଦେବ ଗୋସ୍ୱାମୀ ମୁଁ ଆପଣଙ୍କୁ ଜୀବନରେ ସଂସିଦ୍ଧି ବା ଜଣେ ସିଦ୍ଧି ପ୍ରାପ୍ତ କରିବାର ଉପାୟ କ'ଣ ଯେ କିପରି ଜଣେ ଜୀବନରେ ସିଦ୍ଧି ପ୍ରାପ୍ତ କରିପାରିବ ସେଥିପାଇଁ ତା'ର କର୍ତ୍ତବ୍ୟ କ'ଣ ଆପଣ କୃପା କରି କୁହନ୍ତୁ ଏବଂ ବିଶେଷ ଭାବରେ જો ણસર્વથા જે મૃત્યુ મૃત્યુ નિકટવર્તી મૃત્યુ નિકટરે પહોંચી છે અર્થાત મૃત્યુ તાર અતિ નિકટરે જે કોયરે મૃત્યુ સે વ્યક્તિ કોણ કરતે કોણ કહ્યું ઉચિત એ બહુત મહત્વપૂર્ણ પ્રશ્ન કલે પરિક્ષેત્ર મહારાજ

ମଧ୍ୟ ସମ୍ମତ ଅର୍ଥାତ୍ ଆତ୍ମବିତ ମାନେ ମଧ୍ୟ ଏପରି ପ୍ରଶ୍ନ କରିଥାନ୍ତି ସ୍ୱତଃ ବେଦିନି ୟତ୍ପର ଆଉ ଏ ପ୍ରଶ୍ନର ଉତ୍ତର ସର୍ବଶ୍ରେଷ୍ଠ ଶ୍ରବଣୀୟ ବିଷୟ ଯଦି ଜୀବନରେ କିଛି ଶ୍ରବଣ କରିବାର ଅଛି ଶୁଣିବାର ଅଛି ତାହେଲେ ସର୍ବଶ୍ରେଷ୍ଠ ଶ୍ରବଣୀୟ ବିଷୟ ହେଉଛି ଏ ପ୍ରଶ୍ନର ଉତ୍ତର तापरे श्री सुखदेव गोस्वामी प्रश्न उत्तर दोन तस्मा भारत सर्वा तस्मा सर्वात्मना राजन हृदयस्थ कुरुकेशव सुखदेव गोस्वामी हे राजन तुम्ही जो प्रश्न करच उपाय सिद्धिप्राप्त जीवन जीवनर मनुष्य कर्तव्य कण ତା'ର ଉତ୍ତର ହେଉଛି ଏଇ ଏଇ ହେଉଛି କର୍ତ୍ତବ୍ୟ କି ଯେଉଁ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି ସେଇ ଭଗବାନଙ୍କୁ ତୁମେ ହୃଦୟରେ ଧାରଣ କର ତାହେଲେ ଏଠାରେ ପ୍ରଶ୍ନ ଉଠୁଛି ଯଦି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ପୁଣି ହୃଦୟରେ ଧାରଣ କରିବା କଥା କାହିଁ ସୁଖଦେବ ଗୋସ୍ୱାମୀ କହୁଛନ୍ତି से से जो से भगवान समस्त हृदय विराजमान परमात्मा रूप परमा रूपे कु आमचे नाही बा आम्ही अनुभव करू ने भगवान मोर हृदय मृदय अंतेजण आम्ही अनुभव करू सांगा सुखदेव गोस्वामी के सब से भगवान को तुम्ही हृदय धारण कर तुम्ही सचेतन हु सरमा अर्थात चिंतन कर स्मरण कर हृदयस्तुक भगवान सब समय स्मरण कर से गीत चे भगवान मन मना भव मत मत मना मन मी मना। तस्मात सर्वात्मना राजन हृदीव म्रियमाण ही अवहित ततो जाशी परांगती तणु एपरिक म्रियमाण व्यक्ती जर मृत्यू अति निकटरे, जे मृत्यूमुखा पडि से जी भगवान कुळी स्मरण करम गती लाभ करण ପରମ ଗତି ହେଉଛି ଶ୍ରେଷ୍ଠ ଗତି ଆଉ ସବୁଠାରୁ ଶ୍ରେଷ୍ଠ ଗତି ନା ଅନେକ ଭାବନ୍ତି ସବୁଠାରୁ ଶ୍ରେଷ୍ଠ ଗତି ହେଉଛି ସ୍ୱର୍ଗଲାଭ ଯଦି କାହାର ମୃତ୍ୟୁ ହୁଏ ଆମେ ସାଧାରଣ ଭାବରେ କହୁ ତାର ସ୍ୱର୍ଗବାସ ହେଇଗଲା କିନ୍ତୁ ଆମେ ପ୍ରକୃତ ପକ୍ଷ ଜାଣିନୁ ସେ ବ୍ୟକ୍ତିର ସ୍ୱର୍ଗବାସ ହେଲା କି ନର୍କବାସ ହେଲା କାରଣ ବ୍ୟକ୍ତି ନିଜର କର୍ମ ଅନୁସାରେ ତା'ର ଫଳ ଲାଭ କରିବ ତେଣୁ ସ୍ୱର୍ଗ ହିଁ ଶ୍ରେଷ୍ଠ ଗତି ବୋଲି ସାଧାରଣ ଭାବରେ ଲୋକଙ୍କର ଧାରଣା ସାଧାରଣ ଭାବରେ ଲୋକମାନେ ଭାବନ୍ତି ଯେ ସ୍ୱର୍ଗ ଗଲେ ସୁଖ ଲାଭ କରିବ ସ୍ୱର୍ଗ ସୁଖ ସେଥିପାଇଁ ସେମାନେ ଭାବନ୍ତି ସ୍ଵର୍ଗତି ହିଁ ଶ୍ରେଷ୍ଠ ଗତି କିନ୍ତୁ ଗୀତାରେ ଭଗବାନ କହୁଛନ୍ତି जो माने पुण्य कर्म करी स्वर्ग लाभ से से स्वर्ग रे से स्वर्ग सुख भोग करसारापे पूण आसवेत लोक एठे जन्म ने मनुष्य रूपे पुण्य पुण्ये मत लोक विसंती जतवेळे पुण्य क्षीण होईजे त्या स्वर्ग सुख त्याग कर ତେଣୁ ସ୍ୱର୍ଗ ଗତି କେବେ ଶ୍ରେଷ୍ଠ ଗତି ହେଇନପାରେ କାହିଁକିନା ସ୍ୱର୍ଗ ଲାଭ କଲା ପରେ ପୁଣି ଏଠାରେ ଆସି ଜନ୍ମ ଗ୍ରହଣ କରିବ ମୃତ୍ୟୁ ଲୋକରେ ତେଣୁ ଶ୍ରେଷ୍ଠ ଗତି ହେଉଛି ଯଦ୍ ଗତମାନ ନିବର୍ତ୍ତନ୍ତେ ତ ଧାମଙ୍ଗ ପର ଭଗବାନ କୃଷ୍ଣ କହୁଛନ୍ତି ଯେ ଯେଉଁ ଧାମକୁ ପ୍ରାପ୍ତ ହେଲେ ଯେଉଁ ଗତିକୁ ପ୍ରାପ୍ତ ହେଲେ ବ୍ୟକ୍ତିର ଏଇ ଭୌତିକ ସଂସାରରେ ଆଉ ପୁନର୍ଜନ୍ମ ହୁଏ ନାହିଁ ସେ ଧାମ ହେଉଛି ମୋର ପରମ ଧାମ ସେ ହେଉଛି ପରମ ଗତି ବା ଶ୍ରେଷ୍ଠ ଗତି ଯେଉଁ ଧାମକୁ ପ୍ରାପ୍ତ ହେଲେ ବ୍ୟକ୍ତିର ଭୌତିକ ସଂସାରରେ ଦୁଃଖ ଭୋଗ କରିବା ପାଇଁ ଆଉ ପୁନର୍ଜନ୍ମ ହେବନି ତାର ଦୁଃଖ ସବୁଦିନ ପାଇଁ ଦୂର ହେଇଯିବ भगवान धाम को प्राप्त होते नित्य सुख प्राप्त हणु सुकदेव गोस्वामी सतो जासी परांगति परांगति माने कृष्ण गती भगवान कृष्णकर धाम को प्राप्त हो ये हवा इच्छा श्रेष्ठ गती भगवान कृष्ण स्मरण ତାଙ୍କର ନାମ କୀର୍ତ୍ତନ ଶ୍ରବଣ କୀର୍ତ୍ତନ ଏସବୁ ସ୍ମରଣ ଏ ନବଧା ଭକ୍ତିର ଅଙ୍ଗ ସବୁ ଯେତେ ଅଧିକ ଆମେ ଭଗବାନ କୃଷ୍ଣଙ୍କ ସମ୍ବନ୍ଧରେ ଧ୍ୟାନ ପୂର୍ବକ ଶ୍ରବଣ କରିବା ଯେତେ ଅଧିକ ଆମେ ଯାହା ଶ୍ରବଣ କରିଛେ ଅନ୍ନକୁ କହିବା ଯାରେ ଦେଖ ତାର କହ କୃଷ୍ଣ ଉପଦେଶ ଏବଂ ନିଜେ ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ ଲୀଳା କୀର୍ତ୍ତନ ଆଉ ନାମ କୀର୍ତ୍ତନ ଆମେ ଯେତେ ଅଧିକ କରିବା ସେତେ ଅଧିକ ଆମର କୃଷ୍ଣ ସ୍ମରଣ ହେବ ଆଉ ଅଧିକ କୃଷ୍ଣ ସ୍ମରଣ ହେଲେ ଆମେ ଯେକୌଣସି ସମୟରେ ଆମର ମୃତ୍ୟୁ ହେଲେ ମଧ୍ୟ ଆମେ କୃଷ୍ଣଙ୍କୁ ସ୍ମରଣ କରି ସେ ପରମ ଗତି ଶ୍ରେଷ୍ଠ ଗତିକୁ ଲାଭ କରିପାରିବା ତେଣୁ ଭଗବାନ କୃଷ୍ଣ କିପରି ଜଣେ ଭୌତିକ ସଂସାର ଦୁଃଖରୁ ମୁକ୍ତ ହେବ ସେଥିପାଇଁ ଏ ଉପାୟ ବତାଇ ଦେଉଛନ୍ତି ଆଉ ଚୈତନ୍ୟ ମହାପ୍ରଭୁ ରୂପରେ ଆସି ସେ ଏହା ଏହି ଉପାୟକୁ ଆହୁରି ସରଳ କରିଦେଇଛନ୍ତି ଯେ କଳିଯୁଗରେ ଆମେ ଯୋଗ ଅଭ୍ୟାସ କରିପାରିବାନି ଯୋଗ ଅଭ୍ୟାସ କରିବାକୁ ହେଲେ ଆମକୁ ଏକାନ୍ତ ସ୍ଥାନରେ ରହି ଯୋଗ ଅଭ୍ୟାସ କରିବାକୁ ହେବ आम्ही ध्यान करपर कारण मन विभ्रांत किंतु आम्ही भगवान नम कीर्तन जेको स्थान रही करपर जेव्हा आम्ही एकाकी रोचे आम्ही नाम जप करपर जतवेळी एकत्रित होऊच ना आम्ही नम संकिर्तन कर हरे कृष्ण हरे कृष्ण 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 हरे हरे ହରେ ରାମ ହରେ ରାମ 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 ହରେ ତେଣୁ ନାମ ସଂକୀର୍ତ୍ତନ ଇଏ ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ ବରଦାନ ଆଉ ତା ସହିତ ଆମକୁ ଚାରୋଟି ନିୟମ ପାଳନ କରିବାକୁ ପଡ଼ିବ ଯାହା ହେଉଛି ପାପକର୍ମର ଦ୍ୱାର ଯଦି ଆମେ ଚାରୋଟି ନିୟମ ପାଳନ କରିପାରିଲେ ଆଉ ନାମ ସଂକୀର୍ତ୍ତନ କଲେ ତାହେଲେ ଆମର ହୃଦୟ ଶୁଦ୍ଧ ହେବ ଆମର କୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ ପ୍ରେମ ଜାଗ୍ରତ ହେବ ତାହେଲେ ଆମର ମନୁଷ୍ୟ ଜୀବନ ଧନ୍ୟ ହୋଇଯିବ ତା ନହେଲେ ଆମକୁ ବାରମ୍ବାର ଏଠାରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ମନୁଷ୍ୟ ରୂପରେ ନୁହଁ ପଶୁପକ୍ଷୀ କୀଟ ପତଙ୍ଗ ସବୁ ଜନ୍ମରେ ସେ କଷ୍ଟ ରହିଛି ଆମକୁ ଭୋଗ କରିବାକୁ ପଡ଼ିବ ତେଣୁ ଯେଉଁ ଚାରୋଟି ନିୟମ ରହିଛି ଯାହାକି ପାପକର୍ମର ଦ୍ୱାର ସେଥିରୁ ଆମେ ନିବୃତ୍ତ ରହିବା ଆବଶ୍ୟକ ତାହେଲେ ଆମର ଶୁଦ୍ଧିକରଣ ପ୍ରକ୍ରିୟା ଅତି ଶୀଘ୍ର ହୋଇପାରିବ ଏବଂ ସେ ଚାରୋଟି ନିୟମ କ'ଣ ନା ମାଂସହାର ତ୍ୟାଗ କରିବା ମାଛ ମାଂସ ଅଣ୍ଡା ଏପରିକି ପିଆଜ ରସୁଣ ମଧ୍ୟ ତାମସିକ ଆହାର ସେସବୁ ତ୍ୟାଗ କରିବା ଦରକାର ଏବଂ आम्ही जो करू बिना पियाज रसुण आम्ही कृष्ण को भोग लगा प्रतिदिन प्रसाद ग्रहण दरकार कारण भगवान कृष्ण गीत लेुंज ते त्वघाप जे पाच आत्मकारणात जेवणे नि रोष करु भगवान को कु भगे एपरिक शाकाहारी खायले भगवान को भोग लागू न અમે પ્રસાદ ગ્રહણ કરને તહલે મેથે અમે પાપ ભક્ખાણ કરું છું તનો ભગવાન કો ભોગ લગાઈ પ્રતિદિન પ્રસાદ ગ્રહણ કરીવા કથા બિના પ્યાજ રસના આજ તલ અમે પ્રસાદ ગ્રહણ કરીવા અમે ઓટોમેટિક અન્ય પાપરૂ મુક્ત હે જગ્યં શિષ્ઠાસિના સંતો મુચ્ચ્યંતે સર્વકેલ વિશે જે ભગવાન પ્રસાદ જણ ગ્રહણ સે પાપર મુક્ત હે પાપરુ મુક્ત કરીવા કરવા ભગવાન કેતે પ્રકાર વ્યવસ્થા કરી જણેપારી મુક્ત હે હોપાર દ્વિત નિયમ હું છે જે માદક દ્રવ્ય સેવન ત્યાગ કરવા દરકાય एपरिक चा पान बिडी सिगारेट कफी, गुडाखु गंजी भांग कफि मद जे सब आस मादक द्रव्यसु त्या जीवन को शुद्ध करुत क्रीडा खेल जुवाखेळ दूर रहता तास कस ଆଉ ସବୁଠାରୁ ଗହୀତ ପାପକର୍ମ ହେଉଛି ଅବୈଧ ଯୌନ ସମ୍ବନ୍ଧ ଅବୈଧ ଯୌନ ସମ୍ବନ୍ଧ କହିଲେ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଯୌନ ସମ୍ବନ୍ଧ ରହିପାରିବ ତା ବ୍ୟତୀତ ବିବାହ ବାହାରେ ଯେଉଁ ଯୌନ ସମ୍ବନ୍ଧ ଇଏ ହେଉଛି ସବୁଠାରୁ ଗହୀତ ପାପ କାର୍ଯ୍ୟ ତାକୁ ତ୍ୟାଗ କରିବା ଆବଶ୍ୟକ తది আমি চারটি নিয়মকে পালন করি পারলে আর প্রতিদিন হরীকৃষ্ণ মহামন্ত্র মাড়ারে আমি জপ করি পারলে আর যেতেবেলে আমি একত্রিত হইছে সমস্ত হরীকৃষ্ণ মহামন্ত্র কীর্তন করি পারলে ভগবান কো ভোগ লাগি প্রসাদ গ্রহণ করি পারলে গীতা ভাগবত পাঠ করি পারলে এবং ভক্ত মেলে গীতা ভাগবত শ্রবণ গলে এই সব ভক্তি বৃদ্ধি করার উপায় ଏହାଦ୍ଵାରା କ'ଣ ହେବ ଧୀରେ ଧୀରେ ଆମର ହୃଦୟ ଶୁଦ୍ଧ ହେବ ପାପକର୍ମ ଦୂରୀଭୂତ ହେବ ଏବଂ ଭଗବାନ କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ଉତ୍ପନ୍ନ ତାହେଲେ ଆମର ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ ଏହି ଜନ୍ମ ହୁଏତ ଆମର ଶେଷ ଜନ୍ମ ହେଇପାରେ ଯଦି ଆମେ ଗାମ୍ଭୀର୍ଯ୍ୟର ସହ ଭକ୍ତି ଆଚରଣ କରିବା ଆଉ ଯଦି ଆମର ଏ ଜନ୍ମରେ ଆମେ ଶୁଦ୍ଧ ନ ହେଇପାରିଲେ ପରବର୍ତ୍ତୀ ଜନ୍ମ ଆମେ ଯେତେବେଳେ ନେବା ଆମେ ମନୁଷ୍ୟ ଜନ୍ମ ହିଁ ନେବା ଆଉ ଭକ୍ତ ପରିବାରରେ ଜନ୍ମଗ୍ରହଣ କରିବା ଯାହାଦ୍ୱାରା ପୁଣି ଆମେ ଭକ୍ତି କରିବାର ସୁଯୋଗ ପ୍ରାପ୍ତ ହୋଇପାରିବା କିନ୍ତୁ ସେ ରିସ୍କ ନେବା ଠିକ୍ ନୁହେଁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ଏହି ଜନ୍ମରେ କେମିତି ଭଗବାନ ଆମକୁ ତାଙ୍କ ପାଖକୁ ନେଇଯାଆନ୍ତୁ କାରଣ ଆଗକୁ ବହୁତ ଖରାପ ସମୟ ଆସୁଛି ଆମର କରୋନାର ଅନୁଭବ ଅଛି ସମସ୍ତଙ୍କର ଆଗକୁ କେତେ ପ୍ରକାର କରୋନା ଭଳି ଆସିବ ବିପତ୍ତି ଆମେ ଜାଣିନୁ ଆମେ ଯେଉଁ ଭାବୁଛେ ଯେ ଆଗକୁ ଆମର ଭଲ ସମୟ ଆସିବ ଏସବୁ ଖରାପ ସମୟ ଆସିବା ଆଗକୁ ତେଣୁ ଆମେ ସବୁ ଯେତେ ଶୀଘ୍ର କୃଷ୍ଣଙ୍କର ଭକ୍ତି କରି ଆମେ କୃଷ୍ଣଙ୍କ ପାଖକୁ ଫେରିଯିବା ସେ ହେଉଛି ଆମ ପାଇଁ ସବୁଠାରୁ ଉତ୍ତମ ବ୍ୟବସ୍ଥା ତେଣୁ ଆମେ ନିଜେ ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରିବା ଆବଶ୍ୟକ ଏବଂ ଅନ୍ୟମାନଙ୍କୁ ଏ ମାର୍ଗ ପ୍ରଦର୍ଶନ କରିବା ଆବଶ୍ୟକ ଯାହାଫଳରେ ସେମାନେ ମଧ୍ୟ उपकृत है पारे चैतन्य महाप्रभु विशेष बरदान हरिनाम माध्यमे निजको शुद्धकरी भगवानको प्रेमको लाभ गरिपार तपाईँ म समस्ते य अन्तराष्ट्रिय श्रीकृष्ण भावनामृत संघ सङ्घ जैतन्य महाप्रभु बाणी र प्रचार एवं आम ପର ଆରାଧ୍ୟ ଶ୍ରୀଲ ପ୍ରଭୁପାଜୀ ମହାରାଜ ଏ କି ସଂସ୍ଥାର ପ୍ରତିଷ୍ଠାତା ଆଚାର୍ଯ୍ୟ ସେ ଅନେକ କଷ୍ଟ କରି ତାଙ୍କର ବୃଦ୍ଧାବସ୍ଥାରେ ସେ ଯାଇ ବିଦେଶରେ ପ୍ରଚାର ଆରମ୍ଭ କରିଥିଲେ ଯାହାଫଳରେ ଆଜି ସମଗ୍ର ବିଶ୍ୱରେ ଏ ହରେ କୃଷ୍ଣ ଆନ୍ଦୋଳନ ବା କୃଷ୍ଣ ଭକ୍ତିର ପ୍ରଚାର ହୋଇପାରିଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏ କ୍ରିଷ୍ଣ ଭକ୍ତି ମାର୍ଗକୁ ଆସିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଭଗବତ ଗୀତା ବିତରିତ ହେଉଛି ପ୍ରତିଟି ନଗର ଆଉ ସହରରେ ନଗର ସହର ଏବଂ ଗ୍ରାମ ସେଠାରେ ହରିନାମ ସଂକୀର୍ତ୍ତନ ହେଉଛି ଆମେରିକା ଇଂଲଣ୍ଡ ଫ୍ରାନ୍ସ ଜର୍ମାନୀ ଅଷ୍ଟ୍ରେଲିଆ ରଷିଆ ଚାଇନା ଏସବୁ ଜାଗାରେ ମଧ୍ୟ ହରିନାମ ସଂକୀର୍ତ୍ତନ ହୋଇପାରୁଛି ଏ ଆମର ଇସ୍କନ୍ ସଂସ୍ଥା ଦ୍ୱାରା ଏ ସାରା ବିଶ୍ୱରେ ପ୍ରଚାର କାର୍ଯ୍ୟ ଚାଲିଛି ଏବଂ ଆମର ଭାରତୀୟ ସଭ୍ୟତା ଭାରତୀୟ ସଂସ୍କୃତି ଆଉ ସନାତନ ଧର୍ମ ତାର ପ୍ରଚାର ଏଇ ଇସ୍କନ ସଂସ୍ଥା ମାଧ୍ୟମରେ ସମଗ୍ର ବିଶ୍ୱରେ ହେଉଛି ତେଣୁ ବିଦେଶୀ ଲୋକମାନେ ଯେତେବେଳେ ଗ୍ରହଣ କରିପାରୁଛନ୍ତି ଆମର ଭାରତୀୟ ଲୋକମାନଙ୍କର କିଛି ଅସୁବିଧା ନାହିଁ ଆମର ଏ ସଂସ୍କାର ରହିଛି କେବଳ ଆମକୁ ଟିକିଏ ଦୃଢ଼ତା ଆବଶ୍ୟକ ମନକୁ ଆମେ ଦୃଢ଼ କରି ଆମେ ଯଦି ଆମର ପୂର୍ବ ଯେଉଁ ଆମର ଧର୍ମ ସଂସ୍କୃତି ରହିଛି ଆମେ ତାକୁ ପୁନଃ ଗ୍ରହଣ କରି ଆମେ ଆମର ମନୁଷ୍ୟ ଜନ୍ମକୁ ଅତି ସହଜରେ ସାର୍ଥକ କରିପାରିବା ଇଏ ହେଉଛି ପ୍ରକୃତ ପକ୍ଷେ ଆମ ପାଇଁ ବହୁତ ବଡ଼ ସୁଯୋଗ ତେଣୁ ଆପଣମାନଙ୍କର ଏଠି ନୂଆପଡ଼ାରେ କେନ୍ଦ୍ର ଆମର ସ୍ଥାପନ କରାଯାଇଛି ତାର ଉଦ୍ଦେଶ୍ୟ ହେଉଛି ଯେ ନୂଆପଡ଼ାର ଜନସାଧାରଣ ସେମାନେ ସମସ୍ତେ ଏଇ ଚୈତନ୍ୟ ମହାପ୍ରଭୁଙ୍କ ସଂକୀର୍ତ୍ତନ ଆନ୍ଦୋଳନରେ ଅଂଶଗ୍ରହଣ କରନ୍ତୁ ଏବଂ ନିଜର ମନୁଷ୍ୟ ଜନ୍ମକୁ ଧନ୍ୟ କରନ୍ତୁ ହରେ କୃଷ୍ଣ